ନମସ୍କାର ବଣିକ ସଂଘ ସହ ଜିଲ୍ଲାପାଳଙ୍କ ଆଲୋଚନା କୋଭିଡ୍ ନାଇଣ୍ଟିନ୍ ନିର୍ଦ୍ଦେଶାବଳୀରେ ଦୋକାନ ବଜାର ଖୋଲିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମହାମାରୀ କରୋନା ସଂକ୍ରମଣ ହାର ରାୟଗଡ଼ା ଜିଲ୍ଲାରେ ଏକ ପ୍ରକାର ନିୟନ୍ତ୍ରଣରେ ରହିଛି ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ହାର ହ୍ରାସ ହେବା ପରେ ରାୟ ରାଜ୍ୟ ସରକାର ଆଂଶିକ ଲକ୍ଡାଉନ୍ କଟକଣା ଅବଧି ସୀମା ଆସନ୍ତା ଜୁଲାଇ ଷୋହଳ ତାରିଖ ଯାଏ ବୃଦ୍ଧି କରିବା ସହ କଟକଣାରେ ଆଂଶିକ ଭାବେ କୋହଳ କରିଛନ୍ତି ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏବଂ ଆରକ୍ଷୀ ଅଧିକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଆଜି ସହରର ମୁଖ୍ୟ ବଜାର ସହ ଅନ୍ୟାନ୍ୟ ସ୍ଥାନଗୁଡ଼ିକ ପରିଦର୍ଶନ କରି କୋଭିଡ୍ ସ୍ଥିତିର ଅନୁଧ୍ୟାନ କରିଥିଲେ ପରେ ରାୟଗଡ଼ା ବଣିକ ସଂଘ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିନ୍ତନ କକ୍ଷରେ ଆଲୋଚନା କରିଥିଲେ ଯେହେତୁ ରାଜ୍ୟ ସରକାର ରାୟଗଡ଼ା ସମେତ ଅନ୍ୟ କୋଡ଼ିଏଟି ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକ ଖୋଲିବା ସମୟ ପରିବର୍ତ୍ତନ କରି ଆସନ୍ତା ଷୋହଳ ଦିନ ପାଇଁ ସକାଳ ଛଅଟାରୁ ସନ୍ଧ୍ୟା ଛଅ ଘଣ୍ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରିଛନ୍ତି ଏଥିନିମନ୍ତେ ଦୋକାନ ବଜାରରେ ପୂର୍ବ ଅପେକ୍ଷା ଅଧିକ ଲୋକଙ୍କ ଭିଡ଼ ହେବାର ସମ୍ଭାବନା ରହିଛି તણુ દોકાન બજાર ખોલવા સમયે કોઈ સક્ષા નિયમકૃ કડાકડી ભાઇ પાલન કરી માસ્ક પરિધાન સમાજિક દૂરતા બધા વ્યવસાયી વિશેષ ગુરત દેવાણિક જિલ્લાપાલ શ્રી મિશ્ર નિર્દેશ ભળી નિયમ ન મા દોક સંપૂર્ણ દાયી જિલ્લાપાલ શ્રી મિશ્ર সেইপৰি দোকানে অধিক জনগহী নকৰিব নিৰ্দেশ দিছে দোকানে কাৰ্যৰত কৰ্মচাৰীমান টিকাকৰণ নিমন্তে সকলিকা প্ৰস্তুত কৰি ডিপিম ৰাজেশ্বৰ পট্টনা প্ৰদান কৰিব পৰামৰ্শ দে পৰ্যায়ক্ৰমে উঠা ব্যৱসায়ী পৰ্যা ব্যৱসায়ী অট'চ সংঘ আদি অনা সময়ত সামিলিব জিলাপাল শ্ৰীমিশ্ৰ সংঘ কাৰ্যকৰ্ত कि अधीक्षक रामप्रसाद साहू उपजाल प्रताप चन्द्र समेत बणिक संघर सभापति सुरेन्द्रनाथ साहू अन्य उपस्थित रह